ଆଜି ସନ୍ଧ୍ୟା ସାତଟାରେ ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମୋତେ କଣେଇ କଣେଇ ଚାହୁଁ ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମୋତେ କଣେଇ କଣେଇ ଚାହୁଁ ତୁ ଏମିତି ସଜେଇ ହଉ ଆଖି ମିଶିଲେ ଲାଜେଇ ଯାଉ ଚୋର ଚାହାଣି ଖାଇ ଯାଉ ମୋତେ ତୁ କେତେ ଭଲ ପାଉ ସାଧବ ବହୁ ଫାର୍ଷ୍ଟ ଅଫ୍ ଅଲ୍ ଏତେ ସାହସ କରି ମୋତେ ସେଇଠୁ ନେଇକି ଆସିଲ ଆଣ୍ଡ ୟେସ୍ ପ୍ରେରଣା ହିଁ କହିଲେ ବୋଲି ସେ ଆଣିଲେ ବଟ୍ ଦେଖ ପ୍ରେରଣା ସେ ତମ ସହିତ ମ୍ୟାଚ୍ କରିକି ପିନ୍ଧିଛନ୍ତି ଆମେ ମ୍ୟାଚ୍ କରୁଛୁ ଭାଇ ଭଉଣୀ ତମେ ହିଁ କହିଥିବ ଏଇ ଗୀତଟା ଗାଇବା ପାଇଁ ନାଇଁ ମୁଁ କହିନି ଯେ ଅର୍ପିତା ଆଜି ରେଡ୍ ପିନ୍ଧିକି ଆସିଛନ୍ତି ତାଙ୍କର ବି ଅର୍ପିତା ବହୁତ ଭଲ ଲାଗନ୍ତି ତାଙ୍କୁ ତ ଅର୍ପିତା ମ୍ୟାମ୍ଙ୍କ ପାଇଁ ସେ ଯେ ଏଇ ଗୀତଟା ଡେଡିକେଟ୍ କରେ ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ଓଡ଼ିଶାର ନୂଆ ସ୍ୱର ଜୁନିୟର ମେଗା ଅଡିସନ୍ ଆଜି ସନ୍ଧ୍ୟା ସାତଟାରେ କେବଳ ସିଦ୍ଧାର୍ଥ ଟିଭିରେ ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।